ଶେଷରେ ତମେ ଏମିତି କହିବ ବୋଲି ମୁଁ ଭାବି ନଥିଲି। ତମ ଘର ଲୋକ ଏତେ ଟଙ୍କା ଡିମାଣ୍ଡ କରୁଛନ୍ତି, ମୋ ଘର ଲୋକ ଏତେ ଟଙ୍କା ଆଣିବେ କୋଉଠୁ? ଶୁଣୁ ରୁଆଇସ, ତମ ଘର ଲୋକଙ୍କୁ କହିଦିଅ ଆମ ଘର ଲୋକ ଏତେ ଟଙ୍କା ଦେଇପାରିବେନି। ସେ ବେକାର କଥା କୁହନି, ଘର ଲୋକ କ'ଣ କହିବେ? ଯେମିତି ହେଲେ ବି ମୋର BMW କାର୍ ଦରକାର। ତୁମକୁ ବାହା ହେବା ପାଇଁ ମୋ ଘର ଲୋକଙ୍କୁ ବହୁ କଷ୍ଟରେ ରାଜି କରାଇଲି, ଏବେ ଡିମାଣ୍ଡ କଥା ଆସିଲା ବେଳକୁ ତମ ଘର ଲୋକେ ମିଛଟାରେ ଅଭିନୟ କରୁଛନ୍ତି। ତମେ କ'ଣ କହୁଛନ୍ତି, ଆମ ଘର ଲୋକ ଧାର କରଜ କରି ତମକୁ ଡିମାଣ୍ଡ ଦେବେ? ଯାହା ଟଙ୍କା ଥିଲା ମୋ ଡାକ୍ତରୀ ପାଠପଢ଼ାରେ ଖର୍ଚ୍ଚ କରିଦେଲେ, ତଥାପି ଧାର କରଜ କରି 50 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି। ଏତିକିରେ ବି ତମ ଘର ଲୋକ ରାଜି ହେଉନାହାନ୍ତି, ତମକୁ ଭଲ ପାଇଁ ମୁଁ କ'ଣ ଭୁଲ କରିଦେଲି? ଆରେ ତମେ ବୁଝୁନ କାହିଁକି, ଘର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କିଛି ବି କରିପାରିବିନି। ମୋର ଶେଷ କଥା ଶୁଣ, ମୋ ଘର ଲୋକ ଯାହା ଡିମାଣ୍ଡ କରୁଛନ୍ତି ଦିଅ, ଆଉ ମୋର ଗୋଟିଏ BMW କାର୍ ଦରକାର, ମୁଁ ଆଉ କିଛି ବି ଶୁଣିନି। ତାହେଲେ ମୋର ଶେଷ କଥା ବି ଶୁଣିନି, ମୁଁ ଜାଣିଛି ଏ ଡିମାଣ୍ଡ ପାଇଁ ଆମ ବାହାଘର ହେଇପାରିବ, ଆଉ ମୁଁ ବି ତମକୁ ଛାଡ଼ି ରହିପାରିବି, ତେଣୁ ଆତ୍ମହତ୍ୟା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ପ୍ରେମିକଙ୍କ ଘର ଲୋକକୁ ଘାରିଥିଲା BMW ଗାଡ଼ି ନିଶା, ଆଉ ପ୍ରେମିକା ଚାହୁଁଥିଲେ ଗୋଟେ ସୁନାର ସଂସାର। ପ୍ରେମିକ ହାତରୁ ସିନ୍ଧିରେ ସିନ୍ଦୁର ପିନ୍ଧିବା ପୂର୍ବରୁ ସମାଧି ନେଇଗଲା ପ୍ରେମିକ, ବେଦୀ ବନ୍ଧା ହେବା ପୂର୍ବରୁ ମଶାଣୀ ଜୁଇରେ ଜଳି ପୋଡ଼ି ମାଂସ ହୋଇଯାଉ। ପୁଅ ଘର ଲୋକଙ୍କୁ ଅନ୍ଧ କରିଦେଇଥିଲା ଯୌତୁକ ଲୋଭ, ଆଉ ଶେଷରେ ବିଚରା ଝିଅଟି ନିଜ ଜୀବନ ହାରିଦେଲା। ପୁରା ସମାଜକୁ ଗ୍ରାସ କଲାଣି ଯୌତୁକ ଭଳି କୁର୍ଚ୍ଛିତ ମାନସିକତା। ସ୍ଥିତି ଏମିତି ହେଉଛି ଯେ ଶେଷରେ ବାଧ୍ୟ ହୋଇ ମୃତ୍ୟୁର ବାଟ ଖୋଜୁଛନ୍ତି ଯୁବତୀ। ଏହା କେବଳ ଗରିବ ଅଶିକ୍ଷିତଙ୍କ କ୍ଷେତ୍ରରେ ଘଟୁଛି ତା ନୁହେଁ, ଧନୀ ସମ୍ଭ୍ରାନ୍ତ ଉଚ୍ଚ ଶିକ୍ଷିତଙ୍କ ପରିବାରରେ ବି ଦେଖିବାକୁ ମିଳୁଛି ଯୌତୁକ ନିର୍ଯାତନା ଭଳି ଭୟଙ୍କର କାହାଣୀ। କେରଳରେ ଘଟିଛି ଏଭଳି ଏକ ଘଟଣା ଯାହା ପୁରା ଶିକ୍ଷିତ ସମାଜକୁ ସ୍ତବ୍ଧ କରିଦେଇଛି। ଝିଅକୁ ବାହା ହେବା ପାଇଁ ସୁନା ଜମି ଓ ଦାମୀ କାର୍ ମାଗୁଥିଲେ ପୁଅ ଘର ଲୋକ, ଆଉ ଝିଅ ଘର ଲୋକ ରାଜି ନ ହେବାରୁ ବାହାଘର ଭାଙ୍ଗିଦେଲା ପୁଅ। ମୃତ୍ୟୁର ବାଟ ବାଛିନେଲେ ଯୁବତୀ। ତିରୁବନନ୍ତପୁରମ୍ ମେଡିକାଲ କଲେଜର ସର୍ଜରୀ ବିଭାଗରେ ସ୍ନାତକୋତ୍ତର କରୁଥିଲେ ସାହାନା। ସାହାନା ସେହି ଅନୁଷ୍ଠାନର PG ଛାତ୍ର ଡାକ୍ତର ରୁଆଇସ୍କୁ ଭଲ ପାଉଥିଲେ, ବାହାଘର ମଧ୍ୟ ଠିକ୍ ହୋଇଥିଲେ। କିନ୍ତୁ ପୁଅ ଘର ଲୋକେ ଯୌତୁକ ବାବଦରେ ସୁନା ଜମି ସହ BMW କାର୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମାଗୁଥିଲେ। ସାହାନାଙ୍କ ପରିବାର ଲୋକେ ଅଳ୍ପ ସୁନା 50 ଲକ୍ଷ ଟଙ୍କାର ସମ୍ପତ୍ତି ଆଉ ଅନ୍ୟ ଏକ କାର୍ ଦେବାକୁ ରାଜି ହୋଇଥିଲେ, ହେଲେ ତାଙ୍କ ପୁରୁଷ ବନ୍ଧୁଙ୍କ ଘର ପକ୍ଷରୁ ଦାବି କରାଯାଇଥିବା ଯୌତୁକ ନ ଦେଲେ ବିବାହ କରିବେ ନାହିଁ ବୋଲି ସିଧା ସିଧା ମନା କରିଥିଲେ। ଫଳରେ ଏକ ପ୍ରକାର ମାନସିକ ବିଷାଦକୁ ଚାଲିଯାଇଥିଲେ ସୁହାନା, ଆଉ ଆତ୍ମହତ୍ୟାର ବାଟ ବାଛିଥିଲେ। ସୋମବାର ରାତିରେ ସର୍ଜରୀ ରହିଥିଲା ସାହାନାଙ୍କ ଯୋଟି, କିନ୍ତୁ ସେଦିନ ସେ ଆସିନଥିଲେ। ପରେ ସହକର୍ମୀମାନେ ତାଙ୍କ ବାସଭବନକୁ ଯାଇଥିଲେ। ମଙ୍ଗଳବାର ସକାଳେ କଲେଜ ନିକଟରେ ଥିବା ଗୋଟିଏ ଆପାର୍ଟମେଣ୍ଟରୁ ମୃତାବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ମାତ୍ରାଧିକ ଆନାସ୍ଥେସିଆ ନେଇ ଜୀବନ ହାରିଥିବା ଜଣାପଡ଼ିଛି। ସାହାନାଙ୍କ ମୃତଦେହ ପାଖରୁ ମିଳିଥିଲା ଏକ ହାତ ଲେଖା, ଯେଉଁଥିରେ ଲେଖା ଥିଲା ସମସ୍ତଙ୍କୁ କେବଳ ଟଙ୍କା ଦରକାର। ଘଟଣାରେ ମେଡିକାଲ କଲେଜ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଡାକ୍ତର ରୁଆଇସ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସେପଟେ ମୃତ୍ୟୁକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ତଦନ୍ତ ପାଇଁ ମହିଳା ଏବଂ ଶିଶୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସାହାନାଙ୍କ ଘରକୁ ଯାଇଥିବା କେରଳ ମହିଳା କମିଶନ ଅଧ୍ୟକ୍ଷା ଆଡଭୋକେଟ୍ ସତୀ ଦେବୀ ମଧ୍ୟ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରି ପୋଲିସକୁ ରିପୋର୍ଟ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।